ମାଇକ୍ ସାହାଯ୍ୟରେ ଶୁଣୁଥିବା ସମସ୍ତ ସୁଧୀ ଶ୍ରୋତୃମଣ୍ଡଳୀକୁ ତଥା ଛୋଟ ଛୋଟ ପିଲାମାନଙ୍କୁ ମୁଁ ମୋର ଅନ୍ତର ଯଥାଯୋଗ୍ୟ ସ୍ଥାନରେ ପ୍ରଣାମ, ଜୟଗୁରୁ ଏବଂ ଭଲବାସା ଜ୍ଞାପନ କରେ। ଆଜି ଆମମାନଙ୍କୁ ସତ୍ସଙ୍ଗ ପ୍ରଦାନ କରିଛନ୍ତି ଆମର ପରମ ଶ୍ରଦ୍ଧେୟ ଗିରୀଶ ବାବୁ ତଥା ସୁଭାଷିନୀ। ତାଙ୍କର ପାରିବାରିକ ବ୍ୟକ୍ତିଗତ ଜୀବନ, ସର୍ବୋପରି ରାଷ୍ଟ୍ରୀୟ ଜୀବନ ସୁଖମୟ ହେଉନ୍ତୁ। ଏଠାରେ ଉପସ୍ଥିତ ସମସ୍ତଙ୍କ ଉପରେ ସେ ଠାକୁରଙ୍କର ଆଶୀର୍ବାଦ ଝରି ପଡ଼ୁ, ଏହା ହିଁ କାମନା କରେ। ଆଜି ସେ ଶ୍ରୀ ବଡ଼ମାଙ୍କର ଜନ୍ମ ଦିବସ ଅବସରରେ ଆମେମାନେ ଶୁଣିଲେ, ଆଜି ହେଉଛି 133ତମ ଜନ୍ମ ଦିବସ, ବଡ଼ମାଙ୍କର ଆବିର୍ଭାବ ଦିବସ। ଏହି ଅବସରରେ ଆମେ ତାଙ୍କର ଜନ୍ମଦିନକୁ ପାଳନ କରୁଛନ୍ତି। ଜନ୍ମଦିନ ପାଳନ କରିବା, ତାଙ୍କର ସ୍ମୃତିଚାରଣ କରିବା, ତାଙ୍କ କଥା କହିବା, ତାଙ୍କୁ ଅନୁଭବ କରିବା ଭିତରେ ଗୋଟିଏ କଥା କେବଳ ରହିଛି, ଆମେ ନିଜର ଚରିତ୍ରରେ ତାହା ଚରିତ୍ରାୟିତ କରିବା। ଏଇଟା ହେଉଛି ସବୁଠାରୁ ବଡ଼ କଥା। ଦିନେ ସ୍ୱାମୀ ବିବେକାନନ୍ଦ ଆଶ୍ରମରେ ବସିଛନ୍ତି। କଲିକତାରେ ରାମକୃଷ୍ଣ ମିଶନରେ ସେ ବସିଛନ୍ତି ଆଶ୍ରମରେ। ଜଣେ ଭଦ୍ର ବ୍ୟକ୍ତି ଆସିଲେ, ସ୍ୱାମୀଜୀଙ୍କୁ ପ୍ରଣାମ କଲେ ଏବଂ ପ୍ରଣାମ କରିସାରି ସ୍ୱାମୀଜୀଙ୍କୁ କହୁଛନ୍ତି, "ଆଜ୍ଞା, ମୁଁ ଚାହୁଁଛି ଯେ ସନ୍ନ୍ୟାସୀ ହେବି ବୋଲି ମୁଁ ଚାହୁଁଛି।" ସେତେବେଳେ ସ୍ୱାମୀ ବିବେକାନନ୍ଦ କହୁଛନ୍ତି, "ତୁମେ ଯଦି ସନ୍ନ୍ୟାସୀ ହେବାକୁ ଚାହୁଁଛ, ତାହେଲେ ମୋର ଗୋଟିଏ କଥା ତୁମକୁ ମାନିବାକୁ ପଡ଼ିବ।" କହିଲେ, "କୁହନ୍ତୁ ଆଜ୍ଞା।" କହିଲେ, "ତମକୁ ଚୋରି କରିବାକୁ ପଡ଼ିବ।" ଏ ଲୋକଟା ଚମକି ପଡ଼ିଲା। କହିଲା, "କ'ଣ କହିଲେ? ମୁଁ ସନ୍ନ୍ୟାସୀ ହେବି, ପୁଣି ଚୋରି କରିବି, ଇଏ କଥା କେମିତି?" କହିଲେ, "ନାଇଁ ନାଇଁ ଆଜ୍ଞା, ମୋର ସନ୍ନ୍ୟାସୀ ହେବା ଦରକାର ନାହିଁ କି ମୁଁ ଚୋରି କରିବା ଦରକାର ନାହିଁ।" ଇଏ କଥା କହିଲା ଏବଂ ଚାଲିଗଲା। କାରଣ ଶିକ୍ଷିତ ଲୋକ ଯିଏ ବୁଝିଛି, ତାକୁ ଆଉ ବୁଝେଇବା ଦରକାର ନାହିଁ। ଯିଏ ନ ବୁଝିଥାଏ, ତାକୁ ବୁଝେଇବାକୁ ପଡ଼େ। ସେଠି ବସିଛନ୍ତି ଅନ୍ୟ ଶିଷ୍ୟମାନେ, ସ୍ୱାମୀ ବିବେକାନନ୍ଦଙ୍କୁ ପଚାରୁଛନ୍ତି। କହିଲେ, "ଆପଣ ଏମିତି କେମିତି ଇଏ କଥା କହିଲେ ସ୍ୱାମୀଜୀ ଯେ ଜଣେ ଆସିଛି ସନ୍ନ୍ୟାସୀ ବ୍ରତ ନବ, ଆପଣ ତାକୁ କହୁଛନ୍ତି ଚୋରି କରିବା ପାଇଁ?" କହିଲେ, "ଆରେ, ଚୋରି କରିବାର ଅର୍ଥଟା କ'ଣ ମୁଁ ବୁଝିନି। ସେଥିପାଇଁ ମୋ ଭିତରେ ଏଭଳି ପ୍ରକାରର ଗୋଟେ ଚିନ୍ତାଧାରା ଆସୁଛି। କ'ଣଟା ମୁଁ ଚୋରି କରିବା ଦରକାର ନା, ଚୋରି କରିବା ଅର୍ଥ ହଉଛି ଯେ ସନ୍ନ୍ୟାସୀ ହବାକୁ ହେଲେ ଯେ ଗୁରୁ ଯାହାଙ୍କ ପାଖରୁ ତୁମେ ଦୀକ୍ଷା ଗ୍ରହଣ କର, ତାଙ୍କରି କାର୍ଯ୍ୟକଳାପ, ଚାଲି ଚଳନ, ଆଚାର ଚରିତ୍ର ଇତ୍ୟାଦିକୁ ଚୋରି କରିବାକୁ ହୁଏ। ତାକୁ ସବୁ ନିଜ ଅନ୍ତରରେ ଗୋଟେଇ ନେଇକିରି ତାକୁ ସବୁ ନିଜର କାର୍ଯ୍ୟରେ ଫୁଟେଇ ତୋଳିଲେ ସେଇଟା ହିଁ ହେଉଛି ଚୋରି କରିବା। ଚୋରି ଅର୍ଥ କୌଣସି ଜାଗାରେ କାହାର ଧନ ଚୋରି କରିବା କଥା ନୁହେଁ, କାହାର କୌଣସି ବସ୍ତୁକୁ ଚୋରି କରିବା କଥା, ଏ ପାର୍ଥିବ ଜଗତର ବସ୍ତୁକୁ ଚୋରି କରିବା ପାଇଁ ମୁଁ କହୁନି। କେବଳ ଚୋରି କରିବା ଏଇଆ ଯେ ଗୁରୁଙ୍କର କଥା, ଗୁରୁଙ୍କର ଚାଲିଚଳନ, ଆଚାର ବ୍ୟବହାର, ଆଜି ଶ୍ରୀ ଶ୍ରୀ ବଡ଼ମାଙ୍କର ଯାହା କିଛି କାର୍ଯ୍ୟକଳାପ ଅଛି, ତାକୁ କିନ୍ତୁ ଆମେ ଚୋରି କରିକିରି ନବା, ଆମ ଅନ୍ତରରେ ସାଇତି କରିକିରି ନବା, ତାକୁ ନିଜ ଜୀବନରେ ଫୁଟେଇକିରି ତୋଳିବା। ଏଇ ହଉଛି ସତ୍ସଙ୍ଗ। ତା ବ୍ୟତିରେକେ ଆଉ କୌଣସି କଥା ନାହିଁ ଏଠି। କୌଣସି ଶଙ୍ଖ, ଧୂପ, ଦୀପ, ଇଏ ହଉଛି ଗୋଟିଏ ଲୌକିକ ଆଚାର, କିନ୍ତୁ ଏଥିରେ କୌଣସି କଥା କିଛି ହୁଏ ନାହିଁ। କିନ୍ତୁ ଗୋଟିଏ କଥା ହୁଏ, ଯେତେବେଳେ ଆମ ଭିତରେ ସେଇ ଜିନିଷଟା ଫୁଟି ଉଠେ, ସେତେବେଳେ ହିଁ ପ୍ରକୃତରେ ସବୁ ଜିନିଷ ସାକାର ହୁଏ। ସେତେବେଳେ ହିଁ ଆମ ଜୀବନଟା ସାର୍ଥକ ହେଇ ଉଠେ। ସେତେବେଳେ ଶ୍ରୀ ଶ୍ରୀ ବଡ଼ମା ଦିନେ ତାଙ୍କର ଜଙ୍ଘରେ ଗୋଟେ ବଡ଼ ଲୁଣା ବାହାରିଛି, ଯୋଉ ଲୁଣାଟା 7-8 ଦିନ ହେଇଯାଇଛି, ବହୁତ ଜୋର ପାଚି ଯାଇଛି। ବଡ଼ମା ଚାଲି ପାରୁନାହାନ୍ତି ଠିକରେ। ଡାକ୍ତର ଆସିଛନ୍ତି ଏବଂ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ଠାକୁର ବସିଛନ୍ତି, ବଡ଼ଦା ବସିଛନ୍ତି ପାଖରେ। ଡାକ୍ତର ଟ୍ରିଟମେଣ୍ଟ କଲେ ଏବଂ ଡାକ୍ତର ଟ୍ରିଟମେଣ୍ଟ କରିସାରିବା ପରେ ଯେତେବେଳେ ପଟି ଫଟି ବାନ୍ଧି ଦେଲେ, ଘାଟାକୁ ସଫା କରିକି କପଡ଼ା ଗୁଡ଼େଇକି ବାନ୍ଧି ଦେଇ ସାରିଲେ, ସେତେବେଳେ ଠାକୁର କହୁଛନ୍ତି, "ବଡ଼ ବୋଉ, ଡାକ୍ତର ବାବୁ ଆସିଛନ୍ତି, କ'ଣ ଖାଲି ଫେରିଯିବେ? ତାଙ୍କ ପାଇଁ କିଛି ଚା ଜଳଖିଆର ବ୍ୟବସ୍ଥା କରିବନି?" ଯିଏ ଉଠି ପାରୁନି, ଚାଲି ପାରୁନି, ତାକୁ ଠାକୁର କହୁଛନ୍ତି, "ତୁମେ ତାଙ୍କ ପାଇଁ ଟିକେ ଚା ବ୍ୟବସ୍ଥା କର, ଜଳଖିଆର ବ୍ୟବସ୍ଥା କର।" ତାହେଲେ କଥାଟା ଏଇଠି ହଉଛି, କଥା ଆମକୁ କୋଉଭଳି ଭାବରେ ଆମକୁ ଶିକ୍ଷା କରିବାକୁ ପଡିବ, ଇଏ ଚରିତ୍ରଟା କିଭଳି ଭାବରେ ମତେ ବୁଝିବାକୁ ପଡିବ ଯେ ମୁଁ କୋଉଭଳି ଭାବରେ ଯଦି ଏଇ ଅବସ୍ଥାରେ ମୁଁ ଥାନ୍ତି, ତାହେଲେ ମୁଁ ଆଉ ସ୍ୱାମୀକୁ ମୁଁ କ'ଣ ଉତ୍ତରଟା ଦେଇଥାନ୍ତି? ଆଉ ସେଦିନ ଠିକ ରାମାୟଣରେ ମଧ୍ୟ ଠିକ ସେଇ କଥା ଘଟିଥିଲା। ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ହେଇଛି, ସେତେବେଳେ ହନୁମାନ ଯାଇଛି ଯେ ବିଶଲ୍ୟକରଣୀ ନେଇକିରି ଆସିବା ପାଇଁ ଏବଂ ବିଶଲ୍ୟକରଣୀ ନେଇକିରି ଆସିଲା ବେଳେ ସେ। ରାମ ରାଜ୍ୟ ଅଯୋଧ୍ୟାପୁର ଦେଇକିରି ଆସୁଛି ଏବଂ ସେତେବେଳେ ସେ ବିଶ୍ରାମ ନେବା ସ୍ଥାନରେ ସେତେବେଳେ ସେ ଭେଟୁଛି ଯେ ଏଇ ହଉଛି ରାମଙ୍କର ରାଜ୍ୟ ଏବଂ ଏଠାରେ ଯେ ତାଙ୍କର ମା ଅଛନ୍ତି, ତାଙ୍କର ପରିବାର ପରିଜନ ଅଛନ୍ତି, ତାଙ୍କୁ ମୁଁ ଟିକେ ଭେଟିବି। ଏବଂ ଯେତେବେଳେ ଭେଟିବାକୁ ଯାଉଛନ୍ତି, ସେତେବେଳେ ତାଙ୍କର ପୂର୍ଣ୍ଣ ପରିଚୟ ଦେଇଛନ୍ତି, କାରଣ ସେମାନେ ଜାଣିନାହାନ୍ତି। ଦେଖିଲେ ସମସ୍ତେ ବସିଛନ୍ତି ଏବଂ ତାଙ୍କୁ ଗୋଟିକ ପରେ ଗୋଟିଏ ସମସ୍ତଙ୍କୁ କହୁଛନ୍ତି ଲକ୍ଷ୍ମଣଙ୍କର ସତୀଭେଦ ହବା କଥା। କୌଶଲ୍ୟା କାନ୍ଦୁଛନ୍ତି ଏବଂ ଅନ୍ୟମାନେ ସମସ୍ତେ କାନ୍ଦୁଛନ୍ତି। ସେଥିରେ ଦୁଇ ଜଣ ମାତ୍ର ହସୁଛନ୍ତି। ତାଙ୍କୁ ଦେଖିକିରି ସେ ପଚାରୁଛନ୍ତି, କହିଲେ, "ତୁମେ କଣ ପାଇଁ ହସୁଛ?" ସେ ଯେ ବୟସ୍କା ନାରୀଟିଏ, ତାଙ୍କ ପାଖକୁ ଯାଇ ହନୁମାନ ପ୍ରଶ୍ନ ପଚାରୁଛି, "ତୁମେ କାହିଁକି ହସୁଛ? ତୁମେ କିଏ?" ସେ ନା, "ମୁଁ ହଉଛି ଲକ୍ଷ୍ମଣର ମା ସୁମିତ୍ରା। ତୁମର ପୁଅ ସତୀଭେଦ ହେଇଛି, ବଞ୍ଚିବ କି ମରିବ ତା ଠିକ ନାହିଁ, ତୁମେ ହସୁଛ ଇଏ କଥା ଶୁଣିକିରି।" କହିଲେ, "ମୁଁ ସେଇ କଥା କହିଥିଲି ଲକ୍ଷ୍ମଣକୁ ଯିବା ବେଳେ ଯେ ରାମଙ୍କର ମୃତ୍ୟୁ ପୂର୍ବରୁ ଯଦି କିଛି ହେଇଯାଏ ରାମଙ୍କର, ତା ପୂର୍ବରୁ ତୋର ମରିଯିବା ଦରକାର।" ଅର୍ଥାତ୍ ଆମେ ରାମାୟଣ ପଢୁଛନ୍ତି, କିନ୍ତୁ ରାମ ଚରିତ୍ରଟା ମୋ ଭିତରକୁ ଯାଏନି, ଲକ୍ଷ୍ମଣର ଚରିତ୍ର ମୋ ଭିତରକୁ ଯାଏନି। ସେଇଥିପାଇଁ ମୁଁ ହସୁଛି ଯେ ରାମଙ୍କର କୋଳରେ ସେ ମୁଣ୍ଡ ଦେଇକିରି ଶୋଇଛନ୍ତି ଆଉ ରାମଙ୍କର କିଛି କ୍ଷତି ହବା ପୂର୍ବରୁ ସେ ମୃତ୍ୟୁବରଣ କରିଛି। ମୋର ସେ ପୁଅଟା ମୋ କଥାଟାକୁ ରକ୍ଷା କରିଛି। ଇଏ କଥା ଶୁଣିକିରି କହୁଛନ୍ତି, "ଧନ୍ୟ ତୁମେ ମାତା, ତୁମେ କୋଉଭଳି ଭାବରେ ମୁଁ ତୁମକୁ ପ୍ରଶଂସା କରିବି?" ଏବଂ ଆଉ ଜଣକୁ, ଯିଏ ଅଳ୍ପ ବୟସ୍କା ନାରୀଟିଏ, ତାଙ୍କୁ ଯାଇକିରି ପଚାରୁଛନ୍ତି, "ତୁମେ କିଏ?" ସେ ନା, "ମୁଁ ହଉଛି ଲକ୍ଷ୍ମଣଙ୍କର ସ୍ତ୍ରୀ ଉର୍ମିଳା।" କହିଲେ, "ତୁମେ କାହିଁକି ହସୁଛ?" କହିଲେ, "ମୁଁ ସେଇଥିପାଇଁ ହସୁଛି, ମୋର ସ୍ୱାମୀ ହଉଛନ୍ତି ଶେଷନାଗ, ଅର୍ଥାତ୍ ଯିଏକି ମହାସମୁଦ୍ର ଭିତରେ ଶେଷନାଗ ଉପରେ ପ୍ରଭୁ ଅନନ୍ତ ଶୟନ କରିଥାନ୍ତି, ସବୁବେଳେ ଶୋଇକି ରହିଥାନ୍ତି। ଆଜି ସେଇ ଶେଷନାଗ ଆଜି ପ୍ରଭୁଙ୍କର କୋଳରେ ଶୋଇଛନ୍ତି। ଇଏ କଥାଟା ମୁଁ ଶୁଣିବା ପରେ ମୁଁ ଆନନ୍ଦରେ ଅତ୍ୟନ୍ତ ଗଦଗଦ ହଉଛି ଯେ ପ୍ରଭୁଙ୍କ କୋଳରେ ସେ ଆଜି ଶୋଇଛନ୍ତି।" ତାହେଲେ କୁହନ୍ତୁ ଦେଖି, ସେ ଦୁଇ ଜଣଙ୍କ ଚରିତ୍ରରୁ ଆପଣମାନେ କଣ ଶିକ୍ଷା ଲାଭ କରିବେ? ଖାଲି ତାଙ୍କରି କଥା ନୁହେଁ, ଆପଣ ଯଦି ମହାଭାରତ ଭିତରକୁ ପ୍ରବେଶ କରିବେ, ପ୍ରତ୍ୟେକ ଗୋଟିଏ ଗୋଟିଏ ମା ମାନଙ୍କର ଚରିତ୍ରକୁ ଯଦି ବର୍ଣ୍ଣନା କରାଯାଏ, ଠିକ ସେଇଭଳି ଭାବରେ ଠାକୁରଙ୍କର ଲୀଳା ସଙ୍ଗିନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଜୀବନ ଅପରୂପ ଭାବରେ, ଅନୁରୂପ ଭାବରେ, ଠିକ ସେଇଭଳି ଭାବରେ। ଆଉ ଠାକୁରଙ୍କୁ ପଚରା ଯାଇଥିଲା, ଠାକୁର ମଧ୍ୟ କହୁଥିଲେ, ମୁଁ ଯଦି ପୁରୁଷ ରୂପ ହେଇକିରି ଆସିଛି ଶ୍ରୀ ଶ୍ରୀ ଠାକୁର, ମୁଁ ଯଦି ନାରୀ ରୂପରେ ଆସିଥାନ୍ତି, ତାହେଲେ ଶ୍ରୀ ଶ୍ରୀ ବଡ଼ମାଙ୍କ ରୂପରେ ଆସିଥାନ୍ତି। ତାହେଲେ କୁହନ୍ତୁ ଦେଖି, ଏଇ ଯେ ସାର୍ଥକ ବଧୂତ୍ୱ ହବା, ଗୋଟେ ସାର୍ଥକ ବୋହୂରେ ରୂପାନ୍ତରିତ ହବା, ଗୋଟେ ସାର୍ଥକ ଝିଅରେ ରୂପାନ୍ତରିତ ହବା, ତାଙ୍କରି ଚରିତ୍ରକୁ ପଢିଲେ ହିଁ ମଣିଷ ଆପେ ଆପେ ହେଇଯାଏ। ଇଏ ସବୁ କଥାକୁ ମଣିଷ ଶିକ୍ଷା ଲାଭ କରେ ଏବଂ ଶିକ୍ଷା ଲାଭ କରି ତାକୁ କାର୍ଯ୍ୟରେ ପରିଣତ କରାଏ। କିନ୍ତୁ ଆମେମାନେ କଣ କରନ୍ତି? ପ୍ରତ୍ୟେକ ଜିନିଷ ଠିକ ଭାବରେ ବୁଝାସୁଝା ନ କରି ଆମେ ଅନେକ କିଛି କଥା କହିଦେଇଥାନ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଲେ ସେ ଗୋଟିଏ ଗୋଟିଏ କଥା, ପ୍ରତ୍ୟେକ ଜିନିଷକୁ ଯଥାର୍ଥ ଭାବରେ ବୁଝେଇକିରି ପ୍ରତ୍ୟେକ ମଣିଷକୁ ଭଲ ବାଟକୁ ଆଣିବା ପାଇଁ ସେ ଚେଷ୍ଟା କରିଥାନ୍ତି। ଆଉ ତ ଅନେକ କିଛି କଥା ଅଛି, ତାହା ସେ କଥା ଗୁଡ଼ିକ।